ଜୀବନ ସାରା ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ ଆସନ୍ତୁ ଜାଣିନେବା। 1 ନମ୍ବର, ଚେହେରାରେ ଯଦି ବ୍ରଣ ବାହାରୁଥାଏ ତେବେ ଘରର ଲହୁଣୀ ଓ ହଳଦୀକୁ ଚେହେରାରେ ଲଗାନ୍ତୁ। 2 ନମ୍ବର, ଦହିରେ ଭଜା ଜିରା ଗୁଣ୍ଡ ଏବଂ କଳା ଲୁଣ ପକାଇକି ସେବନ କଲେ ଦହି ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତା ସହିତ ଖାଦ୍ୟ ଭଲରେ ହଜମ ହୋଇଥାଏ। 3 ନମ୍ବର, ଅଧିକ ଭାତ ଖାଆନ୍ତୁ ନାହିଁ ଏବଂ ତା ସହିତ ଅଧିକ ଚିନି, ଲୁଣ, ଆଳୁ, ମିଠା ଜାତୀୟ ଦ୍ରବ୍ୟ ଆଦି ଅଧିକ ସେବନ କରନ୍ତୁ ନାହିଁ। 4 ନମ୍ବରରେ, ଗର୍ଭବତୀ ମହିଳାମାନେ ପ୍ରତିଦିନ କିଛି ନା କିଛି କାମ କରନ୍ତୁ ଯାହାଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ତା ସହିତ ଆପଣଙ୍କ ଛୁଆ ମଧ୍ୟ ପୁରା ଆକ୍ଟିଭ ହୋଇଥାଏ। 5 ନମ୍ବର, ଓଜନ କମ୍ କରିବା ପାଇଁ ନିୟମିତ ରୂପରେ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ତା ସହିତ ଯୋଗ, ଏକ୍ସରସାଇଜ କରନ୍ତୁ କିମ୍ବା ଚାଲନ୍ତୁ। 6 ନମ୍ବର, ଗାଧୋଇ ସାରିବା ପରେ ପାଟିରେ ଟିକେ କଳା ଲୁଣ ପକାଇବା ଦ୍ୱାରା ବୁଢ଼ାପା ଡେରିରେ ଆସିଥାଏ। 7 ନମ୍ବର, ବୟସ ଅଧିକ ହେବା ସହିତ ସେହିପରି ଖାଦ୍ୟ ମଧ୍ୟ କମ୍ କରିଦେବା କଥା ଯାହାଦ୍ୱାରା ଶରୀର ସୁସ୍ଥ ରହିଥାଏ। 8 ନମ୍ବର, ଲେମ୍ବୁକୁ କିଛି ସମୟ ପାଇଁ ଗରମ ପାଣିରେ ପକାଇଦେଲେ ଲେମ୍ବୁରୁ ଅଧିକ ମାତ୍ରାରେ ପାଣି ବାହାରିଥାଏ। 9 ନମ୍ବର, ସକାଳୁ ସବୁବେଳେ ମାଣ୍ଡିଆ ଯାଉ ଖାଆନ୍ତୁ, ଦେଖିବେ ଆପଣଙ୍କ ପେଟ ପୁରା ଥଣ୍ଡା ରହିବ। 10 ନମ୍ବର, ମନେ ରଖନ୍ତୁ ଅଧିକ ଚିନ୍ତା କରନ୍ତୁ ନାହିଁ, ଏହାଦ୍ୱାରା ଆପଣ ଜଲ୍ଦି ବୃଦ୍ଧ ପରି ଦେଖାଯାଇଥାନ୍ତି। ତା ସହିତ ଅନେକ ରୋଗ ଆରମ୍ଭ ହୋଇଯାଇଥାଏ। 11 ନମ୍ବର, ଆପଣ ଚେଷ୍ଟା କରନ୍ତୁ କ୍ରୋଧଠୁ ଦୂରେଇ ରହିବା ପାଇଁ ଯାହାଫଳରେ ଆପଣ ମାନସିକ ଓ ଶାରୀରିକ ଭାବରେ ପୁରା ସୁସ୍ଥ ରହିପାରିବେ। 12 ନମ୍ବର, କଞ୍ଚାମୂଳା ଖାଆନ୍ତୁ, ଏହାଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ ଏବଂ ପ୍ରଖର ମଧ୍ୟ ହୋଇଥାଏ। 13 ନମ୍ବର, ମକା ମଞ୍ଜିକୁ ପେଷିକି ଦିଅନ୍ତୁ ଏବଂ ତାକୁ ରୁଟି ବନେଇ ଖାଆନ୍ତୁ, ଏହାଦ୍ୱାରା କିଡନୀ ସୁସ୍ଥ ରହିଥାଏ ଏବଂ ଟିବି ବେମାରୀ ମଧ୍ୟ ହୋଇନଥାଏ। 14 ନମ୍ବର, ଯେଉଁମାନଙ୍କର ଗାଲ ଭିତରକୁ ପଶିଯାଇଛି ସେମାନେ ପ୍ରତିଦିନ ପନିର ସେବନ କରନ୍ତୁ, ତା ସହିତ ଡାଳିମ୍ବ ମଧ୍ୟ ସେବନ କରନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ଆପଣ ପୁରା ଗୋଲ ଗୋଲ ଗାଲ ହୋଇଯିବ। 15 ନମ୍ବର, କୁମାରୀ କନ୍ୟା ରଜବତୀ ହେବା ପାଇଁ 11ଟି ଡାଳିମ୍ବ ମଞ୍ଜିକୁ ଜଳରେ ମିଶାଇ ବାଟି ଦିଅନ୍ତୁ ଏବଂ ତାକୁ ବାସି ପିଆଜ ସହିତ କିଛି ଦିନ ପର୍ଯ୍ୟନ୍ତ ଖାଇବାକୁ ଦିଅନ୍ତୁ। 16 ନମ୍ବର, ସ୍ତନରୁ କ୍ଷୀର କମ୍ କରିବା ପାଇଁ ଦୁଦୁରା ପତ୍ରକୁ ବାଟିକି ଉଷୁମ କରିକି କିଛି ଦିନ ପର୍ଯ୍ୟନ୍ତ ସ୍ତନରେ ଲେପ ଦିଅନ୍ତୁ, ଏ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। 17 ନମ୍ବର, ଜଣେ ବ୍ୟକ୍ତି ଦିନରେ 2ରୁ 3ଟି ଅଣ୍ଡା ଖାଇବା ଦରକାର, ତାଠୁ ଅଧିକ ସେବନ କରିବେ ନାହିଁ। 18 ନମ୍ବର, ସକାଳୁ ଉଠିବା ପରେ ବେସନ ଓ ଲେମ୍ବୁ ପାଣିରେ ଚେହେରା ସଫା କରିବା ଦ୍ୱାରା ଚେହେରା ପୁରା ସଫା ହୋଇଯାଇଥାଏ ଏବଂ ଚେହେରା ଗ୍ଲୋ ମଧ୍ୟ କରିଥାଏ। 19 ନମ୍ବର, ପିଆଜ ଓ ଆଳୁକୁ ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ, ଏହାଦ୍ୱାରା ଆଳୁ ଜଲ୍ଦି ନଷ୍ଟ ହୋଇଯାଇଥାଏ। 20 ନମ୍ବର, ସବୁବେଳେ ନିଜେ ପରିଷ୍କାର ରୁହନ୍ତୁ ଏବଂ ଛୁଆମାନଙ୍କୁ ପରିଷ୍କାର ରଖନ୍ତୁ, ତା ସହିତ ଘରଦ୍ୱାର ପରିଷ୍କାର ରଖନ୍ତୁ, ଏହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ସୁସ୍ଥ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।